ସୁସ୍ୱାଗତ ପିଲାମାନେ। ଆଜି ଆମେ ତୁମର ସାହିତ୍ୟ ବହିର ଅଷ୍ଟମ ଅଧ୍ୟାୟ ଦରିଆ ଦଖଲ ବିଷୟରେ ପଢ଼ିବା। ଦରିଆ ମାନେ କ'ଣ? ତୁମେ ଜାଣିଛ? ଦରିଆ ମାନେ ସମୁଦ୍ର। ସମୁଦ୍ର ଦଖଲ ମାନେ କ'ଣ? ଅଧିକାର କରିବା। ଦରିଆକୁ ଦଖଲ କରିବା ମାନେ ସମୁଦ୍ରକୁ ଅଧିକାର କରିବା। ତେବେ ସମୁଦ୍ରକୁ କିଏ, କାହିଁକି, କେମିତି ଅଧିକାର କଲେ ତୁମେ ଏହି ବିଷୟଟି, ଏହି ଅଧ୍ୟାୟଟି ପଢ଼ି ସାରିଲା ପରେ ବୁଝିପାରିବ। ତେବେ ଏହି ଦରିଆ ଦଖଲର ଲେଖିକା ହେଲେ ଅନ୍ନପୂର୍ଣ୍ଣା ମହାରଣା। ଅନ୍ନପୂର୍ଣ୍ଣା ମହାରଣା କିଏ ତୁମେ ଜାଣିଛ? ଅନ୍ନପୂର୍ଣ୍ଣା ମହାରଣା ଆମର ଓଡ଼ିଶାର କଟକର ବଖରାବାଦଠାରେ ନଭେମ୍ବର 3 ତାରିଖ 1917 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ମୃତ୍ୟୁ ହୋଇଥିଲା ଡିସେମ୍ବର 31 ତାରିଖ 2012ରେ। ତାଙ୍କ ପିତାଙ୍କ ନାମ ହେଉଛି ଗୋପବନ୍ଧୁ ଚୌଧୁରୀ ଏବଂ ମାତା ହେଲେ ରମାଦେବୀ ଚୌଧୁରୀ। ତାଙ୍କର ପିତାମାତା ଉଭୟ ଥିଲେ ତ୍ୟାଗୀ, ଦେଶପ୍ରେମୀ ଓ ସମାଜସେବୀ। ଉଭୟ ପିତା ଓ ମାତାଙ୍କର ପ୍ରଭାବ ଅନ୍ନପୂର୍ଣ୍ଣାଙ୍କ ଉପରେ ପିଲାଦିନରୁ ହିଁ ପଡ଼ିଥିଲା। ତେଣୁ ସେ ମଧ୍ୟ ଭବିଷ୍ୟତରେ ଆମର ଓଡ଼ିଶାର ଜଣେ ମହାନ ନେତ୍ରୀ ହୋଇପାରିଥିଲେ। ସେ ଥିଲେ ମହାତ୍ମା ଗାନ୍ଧୀଙ୍କର ଏକାନ୍ତ ସହଯୋଗୀ। ସେ ଥିଲେ ଏକାଧାରରେ ଜଣେ ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ମହିଳା ଅଧିକାର କର୍ମୀ ଓ ପ୍ରସିଦ୍ଧ ଲେଖିକା। ଗାନ୍ଧୀଜୀ ଓ ସନ୍ଥ ବିନୋବା ପ୍ରଭୃତି ଭାରତୀୟ ଚିନ୍ତାନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ତୁମେ ଜାଣିଛ? ସେ ହେଉଛନ୍ତି ଆମର ଜାତିର ପିତା, ଯିଏକି ଆମର ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ପୁରୋଧା, ଯାହାଙ୍କ ନେତୃତ୍ୱରେ ଆମେ ଆଜି ସ୍ୱାଧୀନତାର ସ୍ୱାଦ ଆମେ ଚାଖୁଛୁ। ଆଉ ସନ୍ଥ ବିନୋବା, ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ, ଅହିଂସାର ପୂଜାରୀ। ତାଙ୍କୁ ଆଚାର୍ଯ୍ୟ ଆଖ୍ୟା ଦିଆଯାଇଥିଲା। ଆଉ ସେହି ସମୟରେ ଚାଲିଥିବା ଭୂଦାନ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ। ଲେଖିକା ଅନ୍ନପୂର୍ଣ୍ଣା ମହାରଣାଙ୍କର କେତୋଟି ଜନପ୍ରିୟ ରଚନା ହେଉଛି ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର, ଶିକ୍ଷାତତ୍ତ୍ୱ ଇତ୍ୟାଦି। ଦରିଆ ଦଖଲ ରଚନାଟି ଲେଖିକାଙ୍କ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ। ଏଇଟା ଗୋଟେ ତାଙ୍କର ଆତ୍ମଜୀବନୀ ଅମୃତ ଅନୁଭବ। ସେହି ଆତ୍ମଜୀବନୀର ଏକ ଅଂଶ ହେଉଛି ଏହି ଦରିଆ ଦଖଲ। ସ୍ୱାଧୀନତା ଆନ୍ଦୋଳନ ସମୟର ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ଓ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱର ଅନନ୍ୟତା ଏହି ରଚନାରେ ଉଦ୍ଭାସିତ ହୋଇଛି। ଆମର ସ୍ୱାଧୀନତା ଆନ୍ଦୋଳନର ଏକ ମୁଖ୍ୟ ଅଂଶ ଥିଲା ଦାଣ୍ଡି ଲବଣ ସତ୍ୟାଗ୍ରହ, ଲବଣ ଆଇନ ଅମାନ୍ୟ ଆନ୍ଦୋଳନ, ଯାହାକି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ହେଉଥିଲା। ଆଉ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅନେକ କର୍ମୀ ଅହମ୍ମଦାବାଦ ଠାରୁ, ଯେଉଁଠି ମହାତ୍ମା ଗାନ୍ଧୀଙ୍କର ସାବରମତୀ ଆଶ୍ରମ ରହିଛି, ସେଠାରୁ ପଦଯାତ୍ରା କରି ଦାଣ୍ଡି ପର୍ଯ୍ୟନ୍ତ ଆସିଥିଲେ। ଆଉ ଦାଣ୍ଡିଠାରେ ମହାତ୍ମା ଗାନ୍ଧୀ ପ୍ରଥମେ ଆଇନକୁ ଅମାନ୍ୟ କରିଥିଲେ ଇଂରେଜ ସରକାରଙ୍କର, ଆଉ ଲବଣ ମାରିଥିଲେ। ତେଣୁ ଏହି ଆନ୍ଦୋଳନକୁ ଲବଣ ସତ୍ୟାଗ୍ରହ ବୋଲି କୁହାଯାଏ। ତେବେ ଇଂରେଜ ସରକାରଙ୍କର ଯେଉଁ ଲବଣ ଆଇନ 1882 ମସିହାରେ ପ୍ରଣୀତ କରିଥିଲେ ଇଂରେଜ ସରକାର, ସେଇଟା କ'ଣ? ସେହି ଆଇନରେ ନିର୍ଦ୍ଦେଶ ଥିଲା ଭାରତୀୟମାନଙ୍କୁ ଲବଣ ସଂଗ୍ରହ ଓ ବିକ୍ରୟ ମନା। ଯେଉଁ ସମୁଦ୍ର ଭାରତରେ ଅବସ୍ଥିତ, ସେହି ସମୁଦ୍ରରୁ ଭାରତୀୟମାନଙ୍କୁ ଲବଣ ସଂଗ୍ରହ କରିବା ପାଇଁ ଇଂରେଜ ସରକାର ମନା କରିଦେଲେ, ଆଉ ବିକ୍ରୟ ପାଇଁ ମଧ୍ୟ ମନା କରିଦେଲେ। ଆହୁରି ମଧ୍ୟ ଇଂରେଜମାନଙ୍କ ଠାରୁ ଲବଣ କିଣିବାକୁ ବାଧ୍ୟ କରାଗଲା ଭାରତୀୟମାନଙ୍କୁ।
ଏବଂ ଲବଣ ଉତ୍ପାଦନ ଓ ବିକ୍ରୟ ଉପରେ ମଧ୍ୟ ମାତ୍ରାଧିକ ଶୁଳ୍କ ଲଗାଗଲା। ଶୁଳ୍କ ମାନେ ଟ୍ୟାକ୍ସ ଲଗାଗଲା। ତ ଏହିସବୁ ବେଆଇନ କାରବାରକୁ, ଇଂରେଜ ସରକାରଙ୍କର ଅନ୍ୟାୟକୁ ମହାତ୍ମା ଗାନ୍ଧୀ ବରଦାସ୍ତ କରିପାରିଲେ ନାହିଁ। ଆଉ ସର୍ବପ୍ରଥମେ ଲବଣ ସତ୍ୟାଗ୍ରହ ଆନ୍ଦୋଳନର ସେ ନେତୃତ୍ୱରେ ଏହି ଆନ୍ଦୋଳନ ଚଳାଇଥିଲେ। ତେବେ ଗାନ୍ଧୀଙ୍କ ନେତୃତ୍ୱରେ ଅହମ୍ମଦାବାଦର ସାବରମତୀ ଆଶ୍ରମରୁ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା 12 ମାର୍ଚ୍ଚ 1930ରେ। 1930 ମସିହା ମାର୍ଚ୍ଚ ମାସର 12 ତାରିଖରେ ସାବରମତୀ ଆଶ୍ରମରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ଆଉ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ ସେହି 1930 ମସିହା ଅପ୍ରେଲ ମାସ 6 ତାରିଖରେ। ତେବେ ଆମେ ବର୍ତ୍ତମାନ ତୁମର ବିଷୟବସ୍ତୁକୁ ଆସିବା। ବହିକୁ ବାହାର କର, 52 ପୃଷ୍ଠା ଦେଖ ଭଲ କରି, ମୁଁ ଯେଉଁ ପଢ଼ୁଛି। ତାପରେ ତୁମେ ଏହାର କେତେକ ଯେଉଁ ଅଂଶ ବୁଝିପାରିବ ନାହିଁ ସେହି ବିଷୟରେ ଆମେ ଆଲୋଚନା କରିବା। ବହିଟିକୁ ଏବେ ଦେଖ। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ମାନେ ମହାତ୍ମା ଗାନ୍ଧୀ ଅପ୍ରେଲ 6 ତାରିଖରେ ଦାଣ୍ଡିଠାରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ କଲେ, ଲବଣ ମାରିକରି। ଆଉ ତାପରେ ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ସେ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର 8 ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ତ ଗାନ୍ଧୀଙ୍କର ନିର୍ଦ୍ଦେଶରେ ଚାରିଆଡ଼େ ସମସ୍ତେ ଲବଣ ସତ୍ୟାଗ୍ରହ ପାଇଁ ବାହାରି ପଡ଼ିଲେ। ଆଉ ଦାଣ୍ଡିଠାରୁ ମାତ୍ର 4 ମାଇଲ ଦୂର 8 ନାମକ ଏକ ସ୍ଥାନ ଅଛି, ଯେଉଁଠାରେ କି ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ତେବେ ଲୁଣ ମାରିବାକୁ ଯିବା ପରେ ସେଠାରେ କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା? ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ ସେମାନଙ୍କଠାରୁ ଲୁଣ ମାଟି ଛଡ଼ାଇବାକୁ ଚେଷ୍ଟା କଲେ। ଇଂରେଜ ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ସେହି ସ୍ଥାନରେ ପହଞ୍ଚିଗଲା। ଆଉ ଯେଉଁ ଲୁଣ ମାଟି ଆମର ଭାରତୀୟମାନେ ସତ୍ୟାଗ୍ରହୀମାନେ ସେଠାରୁ ସଂଗ୍ରହ କରୁଥିଲେ ତାକୁ ଛଡ଼ାଇବାକୁ ପୋଲିସ ଚେଷ୍ଟା କଲା। ଫଳରେ କ'ଣ ହେଲା? ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ପୁଲିସ ତାଙ୍କ ହାତ ମୋଡ଼ିଲେ। ନାନା ଅକଥନୀୟ ଅତ୍ୟାଚାର କଲା ପୋଲିସ। ସତ୍ୟାଗ୍ରହୀମାନଙ୍କର ହାତକୁ ମୋଡ଼ି ପକାଇଲା, ଠେଲାଠେଲି କଲେ। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା ଏବଂ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ମଣିବନ୍ଧ ମାନେ କ'ଣ? ମଣିବନ୍ଧ ମାନେ କ'ଣ? ମାନେ ଏଇଟା ଦେଖ, ଏଇଠି ଅଛି ତୁମର, ଏଇଟା ତ ଦରିଆ ମାନେ ସମୁଦ୍ର। ମଣିବନ୍ଧ ଏଇ ଆମର ହାତର ଏଇ ଅଂଶକୁ କହନ୍ତି ମଣିବନ୍ଧ। ବୁଝିପାରିଲେ? ତେବେ ଇଂରେଜ ପୋଲିସ ମାନେ କ'ଣ କଲେ? ଜଣଙ୍କର ମଣିବନ୍ଧକୁ ମୋଡ଼ି ଦେବାରୁ ସେଠାରେ ତାଙ୍କର ସେ ରକ୍ତାକ୍ତ ହେଲେ। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ତ ସେହି ସ୍ଥାନରେ ଉପସ୍ଥିତ ଗ୍ରାମବାସୀମାନେ ସମସ୍ତେ ଏକାଥରକୁ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। କେଉଁଠାରେ? ସେ ସମୁଦ୍ର ପନ୍ତାରେ। ସମୁଦ୍ର ପନ୍ତା ମାନେ କ'ଣ? ସମୁଦ୍ର ପନ୍ତା ମାନେ ସମୁଦ୍ର ପନ୍ତା ସମୁଦ୍ର ତୀରବର୍ତ୍ତୀ ନିର୍ଜନ ଅଞ୍ଚଳ। ସେଠାରେ ବାସସ୍ଥାନ ନଥାଏ, ନିର୍ଜନ ଅଞ୍ଚଳ। ସେଠାରେ ସେମାନେ ଲୁଣ ମାଟି ସଂଗ୍ରହ କରିବା ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇ ଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ମାନେ ଆନ୍ଦୋଳନ ପ୍ରତି ଲୋକଙ୍କର ଏତେ ଆଗ୍ରହ ଥିଲା ଯେ ପିଲାକୁ କାଖେଇ କରି କେତେକ ସ୍ତ୍ରୀ ଲୋକ ମଧ୍ୟ ସେହି ସ୍ଥାନରେ ପହଞ୍ଚିଥିଲେ ଆଉ ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୁଲିସ ନିଶ୍ଚେଷ୍ଟ ହୋଇଗଲେ। ପୁଲିସ ଭାବିନଥିଲା ଯେ ଏତେ ସଂଖ୍ୟାର ଲୋକ ଆସି ଆନ୍ଦୋଳନରେ ଯୋଗ ଦେବେ। ତ ଏତେ ସଂଖ୍ୟକ ଲୋକଙ୍କୁ ହଠାତ୍ ଦେଖି ପକାଇବାରୁ ସେହି ସ୍ଥାନରେ ପୁଲିସ ନିଶ୍ଚେଷ୍ଟ ହୋଇଗଲେ। ନିଶ୍ଚେଷ୍ଟ ମାନେ କ'ଣ? ଚେଷ୍ଟା ଶୂନ୍ୟ। ନିଶ୍ଚେଷ୍ଟ ମାନେ ଚେଷ୍ଟା ଶୂନ୍ୟ। ସେ କିଛି କରିପାରିଲା ନାହିଁ ପୋଲିସ। ସେଦିନ ସୋମବାର, ଯେଉଁଦିନ ଏଇ 8 ନାମକ ସ୍ଥାନରେ ଗଣ୍ଡଗୋଳ ଦେଖାଗଲା, ସେଦିନ ଥିଲା ସୋମବାର। ଗାନ୍ଧିଜୀ ସୋମବାର ଦିନ ମୌନବ୍ରତ ପାଳୁଥିଲେ। ତାଙ୍କର ଏଇଟା ଗୋଟିଏ ଅଭ୍ୟାସ, ଏଇଟା ତାଙ୍କର ବ୍ରତ। ତ ପ୍ରତି ସୋମବାର ସେ ମୌନବ୍ରତ ପାଳନ କରୁଥିଲେ। ସେ ନିଜେ କିଛି କହିପାରିବେ ନାହିଁ ବୋଲି, ଯେହେତୁ ମୌନବ୍ରତ ପାଳନ କରୁଥିଲେ, ଇଂରେଜ ବିରୁଦ୍ଧରେ ବା ପୁଲିସ ବିରୁଦ୍ଧରେ ସେ କିଛି କହିପାରିବେ ନାହିଁ ବୋଲି ସେ କ'ଣ କଲେ? ଶ୍ରୀମତୀ ସରୋଜିନୀ ନାଇଡୁ
ଓ ନ୍ୟାୟମୂର୍ତ୍ତି ଆବ୍ବାସ ତୟାବଜୀଙ୍କୁ 8କୁ ପଠାଇଲେ। ମାନେ ଯେହେତୁ ସେ ମୌନବ୍ରତ ପାଳନ କରୁଥିଲେ, ତେଣୁ ସେ ନିଜେ ସେ ସ୍ଥାନକୁ ଯାଇପାରିଲେ ନାହିଁ। ଆଉ ସେ 2 ଜଣ ନେତାଙ୍କୁ ପଠାଇଲେ। ଜଣେ ସରୋଜିନୀ ନାଇଡ଼ୁ, ତୁମେ ସରୋଜିନୀ ନାଇଡ଼ୁଙ୍କ ବିଷୟରେ ଆଗରୁ ନିହାତି ନିଶ୍ଚୟ ଜାଣିଥିବ। ସେ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ମହାନ କବି ଆମର ଭାରତର। ତାଙ୍କର ଜନ୍ମ ହେଉଥିଲା ହାଇଦ୍ରାବାଦରେ। ଆଉ ତୁମର ଆବ୍ବାସ ତୟାବଜୀ ଇଏ ମଧ୍ୟ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ଗୁଜରାଟରେ ତାଙ୍କର ଜନ୍ମ। ସେ ଥିଲେ ବରୋଦା ଷ୍ଟେଟ୍, ଗୁଜରାଟର ବରୋଦା ଷ୍ଟେଟ୍ରେ ସେହି ସମୟରେ ମୁଖ୍ୟ ବିଚାରପତି ଥିଲେ। ବରୋଦା ଷ୍ଟେଟ୍ର କୋର୍ଟରେ ସେ ମୁଖ୍ୟ ବିଚାରପତି ଥିଲେ। ତେବେ ଏହି ସରୋଜିନୀ ନାଇଡ଼ୁ ଓ ଆବ୍ବାସ ତୟାବଜୀଙ୍କୁ ସେ ସ୍ଥାନକୁ ପଠାଇଲେ। ସେ ନିଜେ କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡ଼ୁ ଓ ନ୍ୟାୟମୂର୍ତ୍ତି ମାନେ ବିଚାରପତି ଜଜ୍ ଆବ୍ବାସ ତୟାବଜୀଙ୍କୁ 8କୁ ପଠାଇଲେ ଓ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ। ସେ ପତ୍ରିକାକୁ ଗୋଟେ ରିପୋର୍ଟ ଦେଲେ। ସେହି ସମୟରେ ଯେଉଁ ପତ୍ରିକା ଥିଲା ୟଙ୍ଗ ଇଣ୍ଡିଆ ପତ୍ରିକା, ସେଥିରେ ସେ କ'ଣ ଲେଖିଥିଲେ? ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ଏଇଟା ହେଉଛି ଆମର ଆତ୍ମସମ୍ମାନର ପ୍ରତୀକ। ପ୍ରତୀକ ମାନେ କ'ଣ? ପ୍ରତୀକ ମାନେ ନିଦର୍ଶନ ବା ଚିହ୍ନ। ଆମର ଆତ୍ମସମ୍ମାନର ଚିହ୍ନ ହେଉଛି ଲବଣ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ତୁମର ଯଦି ସାହସ ଅଛି ଇଂରେଜ ସରକାରର, ତାହେଲେ ଆସ ହାତ ମୋଡ଼ି କରି ସେ ଲୁଣକୁ ନିଅ, ଦେଖିବା। ଆମେ ତୁମକୁ ଲୁଣ ଦେବୁ ନାହିଁ। 8ରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଯେଉଁ ସତ୍ୟାଗ୍ରହୀମାନେ 8 ନାମକ ସ୍ଥାନରେ ଉପସ୍ଥିତ ରହି ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରୁଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଉଦ୍ବୋଧନ ଦେଲେ। ସେ ପତ୍ରିକାରେ କ'ଣ କହିଲେ? ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଯେଉଁ ଲୁଣକୁ ଆପଣମାନେ ଏତେ ପରିଶ୍ରମ କରି ସଂଗ୍ରହ କରିଛନ୍ତି, ସେହି ଲୁଣକୁ ତୁମେ ଛାଡ଼ି ଦିଅ ନାହିଁ। ତୁମର ହୃଦୟରେ, ତୁମର ଛାତିରେ ତାକୁ ଚାପି କରି ଧରି ରଖ। ଏହା ହିଂସା ନୁହେଁ। ତୁମେ କୌଣସି ଅସ୍ତ୍ର ଧରି ଆନ୍ଦୋଳନ କରୁନାହଁ। ତୁମେ ହେଉଛ ନିରୀହ। ତୁମେ ଅହିଂସା ଉପରେ ଆନ୍ଦୋଳନ କରୁଛ। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ଆମ ନିଜ ଦେହରେ ରକ୍ତ ଯେପରି ପ୍ରବାହିତ ହେଉଛି, ସେ ରକ୍ତ ଯେପରି ଆମ ନିଜର, ଏହି ଲୁଣ ମଧ୍ୟ ଆମର ସେହିପରି ନିଜର। ମୋର ଆଶା ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ତୁମେ ଧୈର୍ଯ୍ୟ ଧର ଆଉ ଆନ୍ଦୋଳନ କରିଚାଲ। କଷ୍ଟ ସହିବାକୁ ପଡ଼ିବ। ଆମର ଧୈର୍ଯ୍ୟ ଓ କଷ୍ଟକୁ ଦେଖି ପୁଲିସଙ୍କର ହୃଦୟ ପରିବର୍ତ୍ତନ ନିହାତି ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ସେ ଆହ୍ୱାନ ଦେଲେ ସମସ୍ତଙ୍କୁ ଯେ ପୁଲିସର ଜବରଦସ୍ତି, ଜୋର ଜବରଦସ୍ତି ତ ପୁଲିସ କରିବ, କିନ୍ତୁ ସେଟାକୁ ତୁମେ ଖାତିର କର ନାହିଁ। ନିଜ କାମ କରିଚାଲ। ଲବଣ ଆଇନ ମାନ୍ୟ କରି ଲୁଣ ମାଟି ସଂଗ୍ରହ କର, ଲୁଣ ମାର, ଆଉ ଆମେ ଇଂରେଜ ସରକାରଙ୍କୁ ଜବାବ ଦେବା। ଆମେ ଯଦି ପଛଘୁଞ୍ଚା ଦେବା, ତାହେଲେ ଆମେ ହାରିଯିବା। ତେଣୁ ପୁଲିସକୁ ଡରିବାର ଆମର ଆବଶ୍ୟକ ନାହିଁ। ଆମକୁ ଆଗକୁ ମାଡ଼ି ଚାଲିବାକୁ ପଡ଼ିବ। ତେବେ এইটা ହେଉଛି ତୁମର এই ଦରିଆ ଦଖଲର ପ୍ରଥମ ପାରାଗ୍ରାଫ ସରିଲା। ଏହାକୁ ତୁମେ ଭଲ ଭାବରେ ପଢ଼ିବ ଆଉ ବୁଝିବା ପାଇଁ ଚେଷ୍ଟା କରିବ। ଆଉ ଦରିଆ ଦଖଲ ସମ୍ବନ୍ଧରେ ନେକ୍ସଟ ପାରାଗ୍ରାଫ ଆମେ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ପଢ଼ିବା। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।